ସମ୍ପର୍କରେ ଜାଣିବା, ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି, ସେଠାରୁ ପୁରୀରୁ କୌଣସି ବସ୍ ଚାଲୁନାହିଁ ବା ପୁରୀକୁ ବି କୌଣସି ବସ୍ ଯାଉନାହିଁ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରହିଛି ଯାତ୍ରୀଙ୍କର? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଯେଉଁ ବସ୍ ଚଳାଚଳ ବନ୍ଦ ରହିଛି, ତେଣୁ ବିଶେଷ ଭାବରେ ଯାହା ପୁରୀ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି କି ଦୀର୍ଘ 5 ଦିନ ଧରି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ପୁରୀର 7ଟି ବସ୍କୁ ସେମାନେ ଅଟକାଇକି ରଖିଛନ୍ତି ଏବଂ ତାର ପ୍ରତିବାଦରେ ପୁରୀ ମାଲିକ ସଂଘ ଏଠି ବସ୍ ଅଟକାଇଥିଲେ। ତେଣୁ ନିହାତି ପକ୍ଷେ ଯେଉଁ ବସ୍ ଚଳାଚଳ ସାରଣୀ, ଯେଉଁ ସମୟ ସାରଣୀ ରହିଛି, ତାହାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଯାଇଛି ଏବଂ ଏହାକୁ ନେଇକି ମଧ୍ୟ କିଛି ଦିନ ତଳେ ମଧ୍ୟ ଏକ ଯେଉଁ 2017 ମାର୍ଚ୍ଚ ମାସରେ ଆଜି ସୌମେନ୍ଦ୍ର ପ୍ରିୟ ସିଂହ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ 3 RTOଙ୍କୁ କୁହାଯାଇଥିଲା କି ବସ୍ ସମୟ ସାରଣୀ କରି ବସ୍ ମାଲିକ ସଂଘ ସହ ଆଲୋଚନା କରି ବିବାଦ ସମାଧାନ କରିବା ପାଇଁ, କିନ୍ତୁ ତାହା ଏଯାବତ ହୋଇପାରିନି, ଯାହାଫଳରେ ପୁଣି ଥରେ ବିବାଦ ଦେଖାଯାଇଛି ଏବଂ ଆମେ ଅଛୁ ପୁରୀ ବସ୍ ଷ୍ଟାଣ୍ଡରେ। ଆମେ ତ କିଛି ସାଧାରଣ ଜନତା ମଧ୍ୟ ତାକୁ ପଚାରି ବୁଝିବା ଏଇ ଯେଉଁ ବସ୍ ବନ୍ଦ ହୋଇ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି ପ୍ରତିକ୍ରିୟା ରଖିବେ? ଦୁଃଖର କଥା, ଆଜି ମୋର ଭୁବନେଶ୍ୱର ଯିବାର ଥିଲା, ଜଣେ ମୋର ସାଙ୍ଗ ପଡ଼ିଛି ମେଡିକାଲରେ ବ୍ଲଡ୍ ଦେବାକୁ ଯାଉଥିଲା, ଆଜି ଦେଖେ ଯେ ଭୁବନେଶ୍ୱର ପୁରୀ ବସ୍ ଷ୍ଟାଣ୍ଡରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ତାଙ୍କ ପାଖରେ କ'ଣ ସମୟ ସାରଣୀ ଅସୁବିଧା ହେଉଛି, ଯାହା କାରଣରୁ ଆଜି ସାଧାରଣ ଲୋକ ତ ହଇରାଣ ହେଉଛି। ମୁଁ ବି ନିଜେ ପୁରୀରୁ ଭୁବନେଶ୍ୱର ଯିବା ପାଇଁ ବହୁତ ଚେଷ୍ଟା କରି ମଧ୍ୟ ଯାଇପାରୁନାହିଁ, ଏଇ ଅବସ୍ଥାରେ ଏଇ ଅନୁଭବ କରୁଛି। ଯଦି ଏମାନଙ୍କ ଭିତରେ ଚିନ୍ତନ ଠିକ୍ ନ ରହିବ, ତାହେଲେ ପୁରୀ ଭଳିଆ ପର୍ଯ୍ୟଟନ କ୍ଷେତ୍ରରେ ଆଜି ଆମେ ଏଠି ଯେଉଁ ଅନୁଭବ କରୁଛୁ, ଯେଉଁ ଅସୁବିଧା ଭୋଗୁଛୁ, ସେ ଅସୁବିଧା କାରଣରୁ ତୁରନ୍ତ ଏହାର ସମାଧାନ କରାଯାଇ ଲୋକଙ୍କ ସୁବିଧା କରାଗଲେ ନିଶ୍ଚିତ ଆଗକୁ ସମାଧାନ ହୋଇପାରିବ। ସମାଧାନ କରିବା ଦରକାର, ଲୋକ ହଇରାଣ, ଆମର ବସ୍ ମାଲିକ ସଂଘ ପୁରୀ ଅଛନ୍ତି। ଆଜ୍ଞା, ଯେଉଁ କୁହାଯାଉଛି ଭୁବନେଶ୍ୱରବାଲା କହୁଛନ୍ତି ଯେ ପୁରୀବାଲା ବସ୍ ବନ୍ଦ କରିଛନ୍ତି, କିନ୍ତୁ ବାସ୍ତବିକ ପକ୍ଷେ ଆପଣ କହୁଥିଲେ 5 ଦିନ ଧରି ଆପଣଙ୍କ ବସ୍ ବନ୍ଦ କରିଛନ୍ତି, ତ କ'ଣ ବାସ୍ତବିକ ଘଟଣା? ସମୟ ସାରିଣୀକୁ ନେଇକି ଡିସ୍ପ୍ୟୁଟ୍ ଆରମ୍ଭ ହୋଇଛି। ଆମ ଗାଡ଼ି ସବୁ ଷ୍ଟାଫ୍ ମାନେ ଭୟଭୀତ ହୋଇକି ଗାଡ଼ି ନେଇକି ଯାଉନାହାନ୍ତି, ଆଉ ଯେଉଁ କଟକ ଗାଡ଼ି ବି ଆଜି ଯାଇଥିଲା, କଳ୍ପନାରେ ସେ ଗାଡ଼ି ଗୁଡ଼ାକ ଅନଲୋଡ଼ କରିକି ରଖିଦିଆଯାଇଛି। କାହିଁକି ଗତ ବର୍ଷ ମଧ୍ୟ ଦେଖିବା ଏ ନେଇ ବୈଠକ ହୋଇଥିଲା? ସମୟ ସାରିଣୀକୁ ନେଇକି ଏ ଜିନିଷ ହେଉଛି, ପ୍ରଶାସନ ଚାହିଁଲେ ହିଁ ଏହାର ସମାଧାନ ହୋଇପାରିବ। ପରମିଟ୍ ଟାଇମ୍ରେ ଗାଡ଼ି ଚାଲିବା ଦରକାର, ଆଉ ଯେହେତୁ ଆମ ଭିତରେ କୌଣସି ମୀମାଂସା ହୋଇପାରୁନି, ପୁଲିସ ଆଉ ପ୍ରଶାସନ ରହିକି ପ୍ରତି ଷ୍ଟାଣ୍ଡରେ କଳ୍ପନା ବରମୁଣ୍ଡା କଟକ ପୁରୀରେ ଗାଡ଼ି ଚଲାଇଲେ ସୁରୁଖୁରୁରେ ଗାଡ଼ି ଚାଲିପାରିବ। ଯେହେତୁ 3 ଥର ବୈଠକ ହୋଇଥିଲା, ଆପଣ କହୁଥିଲେ 3 RTO ମଧ୍ୟ ବୈଠକ ନେଇଥିଲେ, ତ ବାସ୍ତବିକ IG ମଧ୍ୟ ବୈଠକ ନେଇଥିଲେ ଏବଂ ସେଠି ଗୋଟେ ସିଷ୍ଟମ କରାଯାଇଥିଲା ଯାହାକି ଆମେ ଭାବୁଥିଲେ ସମାଧାନ ହୋଇଗଲା ବୋଲି, କିନ୍ତୁ ସେଠି କ'ଣ ଆଲୋଚନା କରାଯାଇଥିଲା? କାହାରି ଆନ୍ତରିକତା ନାହିଁ, ଯାହା ବି ଆଲୋଚନା ହୋଇଥିଲା 7-8 ମାସ ହେଲା ତାର କାର୍ଯ୍ୟକାରୀ ହୋଇପାରିଲାନି। ଦେଖନ୍ତୁ, ନିଶ୍ଚିତ ପକ୍ଷେ ତା କାର୍ଯ୍ୟକାରୀ ହୋଇପାରିଲାନି, ତ ମୋଟାମୋଟି ଭାବେ ଦେଖୁଥିବେ ଆମେ ପୁରୀ ବସ୍ ଷ୍ଟାଣ୍ଡରେ ଅଛୁ। ଯଦି ବସ୍ ଷ୍ଟାଣ୍ଡ ଦୃଶ୍ୟ ଦେଖିବା ତେବେ ନିହାତି ପକ୍ଷେ ଯଦି କହିବା ତେବେ ମୋଟାମୋଟି ଭାବରେ ଅନେକ ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ବିଶେଷ ଯାତ୍ରୀମାନେ ମଧ୍ୟ ଅଛନ୍ତି। ଆପଣ କେଉଁଠିକି ଯିବାର ଥିଲା ଏବଂ କ'ଣ କହିବେ? ଆଜ୍ଞା, ମୁଁ ପୁରୀକି ଆସିଥିଲି, କିନ୍ତୁ ଯିବା ପାଇଁ ବସ୍ ଷ୍ଟ୍ରାଇକ୍ ଅଛି, ଛାଡ଼ୁନାହାନ୍ତି, ଆମେ ବହୁ ହଇରାଣ ହେଉଛୁ, ଆଉ କ'ଣ ସେଥିପାଇଁ ଆଶ୍ୱାସନ କିଛି କରିପାରୁନାହାନ୍ତି କି ୟାର ବିଚାର ବି ହୋଇପାରୁନାହିଁ। ଦେଖନ୍ତୁ, ନିହାତି ପକ୍ଷେ ୟାର ବିଚାର ହୋଇପାରୁନାହିଁ। ମୁଁ ଯଦି ପୁରୀ କଥା କହିବା ତେବେ ଦେଖିପାରୁଥିବେ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ତେଣୁ ମୋଟାମୋଟି ଭାବରେ ମଧ୍ୟ ସମସ୍ତଙ୍କର ଆଶା ଅଛି କିଭଳି ଭାବରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ତ ଅନେକ ସମୟରେ ଆମେ ଦେଖିଛେ ବସ୍ ଯେଉଁ କର୍ମଚାରୀମାନେ ଥାନ୍ତି ସେମାନେ ମଧ୍ୟ ଅନେକ ଶିକାର ହୋଇଥାନ୍ତି, ତ ଆପଣମାନେ କ'ଣ କହିବେ, କେମିତି ଭାବରେ ଦେଖୁଛନ୍ତି, ଯେଉଁଭଳି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ବସ୍ର କର୍ମଚାରୀମାନେ ଯାଆନ୍ତି ବସ୍ ଅଟକାଏ ସେମାନେ ଶିକାର ହୋଇଥାନ୍ତି? ଆଜ୍ଞା, ହେଉଛି ଆମେ ତ 2 ଦିନ ହେଲା ବନ୍ଦ ହେଲାଣି ବସ୍, ଆମେ ଯିବା ପାଇଁ ଟିକେ ଭାରି ଅସୁବିଧା ହେଉଛି, ତ ମାଲିକ ସମୟରେ ଯଦି ଏକଜୁଟ ହେଇକି ଯଦି ସରକାର ଦ୍ୱାରା ତାଙ୍କର ଯେଉଁ ଲାଇନ୍ରେ ଠିକ୍ ସମୟରେ ଗାଡ଼ି ଛାଡ଼ିବେ, ତାହେଲେ ଆମେ ଯାତ୍ରୀମାନେ ସେମିତି ହଇରାଣ ହେବାର ପଡ଼ିବନି। ଆଉ 2 ଦିନ ହେଲା ଆମେ ଆଉ କୁଆଡ଼େ ଯାଇପାରୁନୁ, ଗାଡ଼ି ଭାରି ଅସୁବିଧା ହେଉଛି, ଆମ ଫ୍ୟାମିଲି ଏରିଆ ଭାରି ଅସୁବିଧା ହେଉଛନ୍ତି, ଆଉ ଦେଖନ୍ତୁ ଆପଣ ଏରିଆ ଏଇଠି ହେଲା ପବ୍ଲିକ କେମିତି ଜାମ୍ ହେଇକି ଅଛନ୍ତି। ସାଧାରଣ ଜନଜୀବନ ପ୍ରଭାବିତ ହେଉଛି, କିଛି କିଛି ପିଲାମାନେ କ'ଣ କହିବେ, ଯେଉଁ ବସ୍ ବନ୍ଦ ହୋଇଯାଏ ବେଳେବେଳେ ଆପଣମାନେ କେମିତି ହଇରାଣ ହୁଅନ୍ତି ବସ୍? ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, କେବଳ ମୁଁ ନୁହେଁ, ଏଠି ଦେଖନ୍ତୁ ଆପଣ କ୍ୟାମେରା ବି ନେବେ, ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେବଳ ଏବେ ନୁହେଁ, ବାରମ୍ବାର ଏମିତି ସମୟ ଧରିକି ଏମିତି ବହୁତ ଅସୁବିଧା ହେଉଛନ୍ତି ଲୋକ, ଏହାର କିଛି ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ। ପକ୍ଷେ ଲୋକମାନେ ପଦକ୍ଷେପ ନେବା ପାଇଁ ଦାବି କରୁଛନ୍ତି, ତ ପୁଣି ବସ୍ ମାଲିକ ସଂଘର ଆମେ ଯୋଡ଼ି ହୋଇଛନ୍ତି, ଭାଇନା ଆମେ କ'ଣ କହିବା, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଅନେକ ବୈଠକ ହୋଇଥିଲା ଗତ ବର୍ଷ ଏବଂ ତାଦେହରେ ଗୋଟେ ସିଷ୍ଟମ କରାଯାଇଥିଲା, ଆପଣଙ୍କର ମଧ୍ୟ ପରମିଟ୍ ଟାଇମ୍ ହୋଇଛି, ତ କ'ଣ ବ୍ୟବସ୍ଥା କଲେ ଏହା ଠିକ୍ ହେଇପାରିବ ଆପଣ ଭାବୁଛନ୍ତି? ଏଠି କେବଳ ପୁରୀ କଟକ ଭୁବନେଶ୍ୱର 3 ଜାଗାରେ ଟାଇମ୍ ଟେବୁଲ ପ୍ରିପାରେସନ୍ ହେଇ ଗାଡ଼ି ଚାଲିବା ଦରକାର, ସମୟାନୁକ୍ରମେ ଗାଡ଼ି ଚାଲିବା ଦରକାର, କିନ୍ତୁ ଆମେ ଏଇ ଜାଗାରେ କଟକ ଆଉ ପୁରୀ ଜାଗାରେ ସମୟ ପାଉନାହୁଁ, ଆମର ଯଦି ଗୋଟେ ସମୟ ଅଛି ଆମକୁ ଆଉ ଗୋଟେ ସମୟ ଛଡ଼ାଯାଉଛି, ଯାହାଫଳରେ କି ଆମର ବ୍ୟବସାୟରେ କ୍ଷତି ଘଟୁଛି ଏବଂ କଟକ କିମ୍ବା ବରମୁଣ୍ଡାରୁ ଆମେ ଆସି ପୁରୀରେ ବି ଟାଇମ୍ ଧରିପାରୁନୁ, କେବଳ
ଯଦି କମିଶନର ମହୋଦୟ ଟ୍ରାନ୍ସପୋର୍ଟ କମିଶନର ମହୋଦୟ ୟାର କିଛି କାର୍ଯ୍ୟକାରୀ କରନ୍ତି ତାହେଲେ ଆମେ ୟାର ସୁଫଳ ପାଇବୁ ଏବଂ କୌଣସି ପ୍ରକାର ଭବିଷ୍ୟତରେ ଆଉ ମଧ୍ୟ ୟାର ପୁନରାବୃତ୍ତି ହେବ ନାହିଁ। ଯଦି ସମୟ ସାରଣୀ ଅଛି ଯେ ଆପଣଙ୍କ ପରମିଟ୍ରେ ଯେଉଁ ଟାଇମ୍ ଲେଖାଯାଇଛି ସେଇ ଟାଇମ୍ରେ ସବୁ ବସ୍ ଛାଡ଼ନ୍ତା ତେବେ କାହିଁକି ବିଭ୍ରାଟ ଘଟୁଛି? ସେଇ ଏଇଟା ହେଉଛି ମାନସିକତାର ଅଭାବ। ଭୁବନେଶ୍ୱର କଟକ ଜାଗା ଯେହେତୁ ଆମେ ଗୋଟେ ଏଣ୍ଡ ଜାଗାରେ ଅଛୁ, ସମୁଦ୍ର ତିନି ପାଖେ, ଆମର ଓପନିଂ ହେଉଛି କେବଳ କଳ୍ପନା, କିନ୍ତୁ ଆମେ କଳ୍ପନା ଛକରେ ପହଞ୍ଚିଲି କି ବରମୁଣ୍ଡା ଯାଉ କିମ୍ବା କଟକ ଯାଉ, ସେଇ ଜାଗାରୁ ଆମେ ଠିକ୍ ଧର ଆମକୁ 10:20 ଛାଡ଼ିବା କଥା, ଆମକୁ ସେ 11:00 ଛାଡ଼ୁଛନ୍ତି, ଯେଉଁଟାକି ଆମେ ଚଳାଚଳ କରିବାରେ ଆମର ବ୍ୟାଘାତ ଘଟୁଛି। ଏହି ପରିପ୍ରେକ୍ଷୀରେ TGR ହେଉ, ସମୟସାମନୀ ପୋଲିସ ଥାଇକରି ଟାଇମ୍ ଟେବୁଲ ଅନୁସାରେ ଗାଡ଼ି ଛାଡ଼ନ୍ତୁ, ତାହେଲେ ତେହାର ସୁଫଳ ହୋଇପାରିବ। ଏପଟେ ଯଦି କହିବା ତେବେ ଯେଭଳି ଭାବରେ ପ୍ରଶାସନ ସ୍ତରରେ ଏ ନେଇ ମଧ୍ୟ ଗତ ବର୍ଷ ସମାଧାନ କରାଯାଇଥିଲା, କିନ୍ତୁ ବାସ୍ତବିକ ପକ୍ଷେ ଯାହା ଭୁବନେଶ୍ୱର ସଂଘ କହୁଛି କି ଆପଣମାନେ ତାଙ୍କ ଗାଡ଼ି ଅଟକାଇ ଦେବାରୁ ସେମାନେ ପ୍ରତିବାଦ କରି ବନ୍ଦ କରୁଛନ୍ତି, ଏଇଟା ରେସିପ୍ରୋକେଟ୍ ଆଜ୍ଞା। ଏଇଠି ଜାଗାରେ ଆମର ଦୁଇ ଖଣ୍ଡ ଗାଡ଼ି ବନ୍ଦ ହେବାରେ ବରମୁଣ୍ଡା ଷ୍ଟାଣ୍ଡରେ ଆମେ ତାଙ୍କର ଖଣ୍ଡେ ଗାଡ଼ି ବନ୍ଦ କଲୁ, ତା ପରଦିନ ସେମାନେ ଆମର ସମସ୍ତ ଗାଡ଼ି ବନ୍ଦ କଲେ ଏବଂ ଏମାନେ ଆସିକି ଭୁବନେଶ୍ୱରରୁ ଆସୁଥିବା ଗାଡ଼ି ତା'ର ମଧ୍ୟ ପୁରୀରେ ବନ୍ଦ ହେଲା। ଇଏ ଦୀର୍ଘ 4 ଦିନ ହେଲା ଚାଲିଛି। ବିଗତ ଗତକାଲି ଅଲ୍ ଇଣ୍ଡିଆ ବନ୍ଦ ଥିଲା, କିନ୍ତୁ ଆଜି ଦେଖାଗଲା ସେମାନେ କଳ୍ପନା ଛକରେ ପୁରୀରୁ ଯାଉଥିବା ମାଲିକଙ୍କର କଟକ ଗାଡ଼ି କଳ୍ପନା ଛକରେ ଅନଲୋଡିଂ କରି ଛାଡ଼ିଦେଇଛନ୍ତି। ତେଣୁ ଆମର ପୁରୀରୁ ଯାଉଥିବା ସମସ୍ତ କଟକ ଗାଡ଼ି ବର୍ତ୍ତମାନ ବନ୍ଦ ଅଛି, ଆଜି ସ୍ୱତଃପ୍ରବୃତ ଭାବରେ ବନ୍ଦ ରଖାଯାଇଛି। ତ ଆପଣ କ'ଣ ସରକାରଙ୍କୁ ଅନୁରୋଧ କରିବେ ଯେ ଏ ବିବାଦର କେମିତି ସମାଧାନ ହେବ? ସରକାରଙ୍କୁ ଅନୁରୋଧ ସମୟ ସାରଣୀ କରିକି ଟାଇମ୍ ଟେବୁଲରେ ଗାଡ଼ି ଛାଡ଼ିବା ଦରକାର ଏବଂ ସେଇ ସିରିଏଲରେ ଗାଡ଼ି ଚାଲିଲେ ଆମର ବହୁତ ଦିନର ଆଶା ଓ ଆକାଂକ୍ଷା ପୂରଣ ହେବ। ଦେଖନ୍ତୁ, ନିହାତି ପକ୍ଷେ ସରକାରଙ୍କ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ବସ୍ ମାଲିକ ସଂଘ, ତ କ'ଣ କହିବେ ବସ୍ ବନ୍ଦ ହେଲେ ଯାତ୍ରୀମାନେ କେତେ ହଇରାଣ ହୋଇଥାନ୍ତି? ବସ୍ ତ ସମସ୍ତେ ଏମିତି ପୁରୀ ଭୁବନେଶ୍ୱର କଟକ ମାଲିକମାନେ ଏମିତି ବନ୍ଦ କରି ପବ୍ଲିକ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆକ୍ଚୁଆଲି ମୁଁ ଏ ବସ୍ରେ ଆକ୍ଚୁଆଲି 12 ବର୍ଷ ହେଲା ବି ଯାଉଛି ଯେ ପୁରୀ ମାଲିକର ବସ୍ ମାନେ ଭୁବନେଶ୍ୱର ମାଲିକର ବସ୍ ଯଦି କଳ୍ପନାରେ ଲାଗି ରହୁଛି ତାହେଲେ କୌଣସି ପୁରୀ ମାଲିକର ବସ୍ ହିଁ ସେଠି ରହୁନାହିଁ। ଏବଂ କଟକରେ ବି ମୁଁ ବି ଷ୍ଟାଣ୍ଡରେ ଲକ୍ଷ୍ୟ କରୁଛି ବି ସେମାନେ ଆଗ ବସ୍ ଲୋଡ଼୍ କରୁଛନ୍ତି, ତାପରେ ପୁରୀ ମାଲିକଙ୍କର ଲୋଡ଼୍ କରୁଛନ୍ତି। ଯାହା ବି ହଉ ଯେ ସେ ଏଣ୍ଡ ପୁରୀଟା ଯେହେତୁ ଏଣ୍ଡ ଅଛି ସେମାନେ ବହୁତ ପ୍ରୋବ୍ଲେମ୍ କରାଉଛନ୍ତି, ଯାହାଦ୍ୱାରା କି ପବ୍ଲିକ ମାନେ ହିଁ ବହୁତ ସଫର ହେଉଛନ୍ତି। ଯେ ଆଜିକା ପ୍ରାଇଭେଟ ସଂସ୍ଥା ହଉ କି ବି ଯେକୌଣସି ଜିନିଷ ହଉ ବି ସର୍ଭିସ୍ କରିବାକୁ ଗଲାବେଳକୁ ସେମାନେ ଟ୍ରେନ୍ ଟାଇମ୍ ଠିକ୍ ରହୁନି, ବସ୍ ଏଇ ଟାଇପ୍ର ରହୁଛି, ଧର ବହୁତ ଗୋଳମାଳ ହେଉଛି। ଏହାକୁ ପ୍ରଶାସନ ଲାଗିକରି କୌଣସି ମତରେ ପବ୍ଲିକ ଲୋକମାନଙ୍କୁ କେମିତି ସୁବିଧା ହେଉ, ଗାଡ଼ି ମାଲିକମାନେ କେମିତି ଠିକ୍ ଲାଇନ୍ରେ କାମ କରନ୍ତୁ, ସେ ବି ମୋର ଅନୁରୋଧ। ଯାତ୍ରୀମାନଙ୍କ ଦାବି ହେଉଛି କିଭଳି ଭାବରେ ସମାଧାନ ହେଉ, ତ ଦେଖନ୍ତୁ ନିଶ୍ଚିତ ଭାବରେ ସମାଧାନ ହେବା ପାଇଁ ବର୍ତ୍ତମାନ ଦାବି ହେଉଛି। ତେବେ ଲୋକମାନଙ୍କ ପାଇଁ ବର୍ତ୍ତମାନ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଇଛି କି ବା କୌଣସି ସେମାନେ ଯାତ୍ରୀମାନେ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି କି ଯିବା ପାଇଁ? ଆଜି ଦିନ ନୁହଁ, ଏ ବହୁତ ଦୀର୍ଘ ଦିନର ବର୍ତ୍ତମାନ ସମୟ ଅନୁସାରେ ଗାଡ଼ି ଚାଲିଲେ ପ୍ରଶାସନ ଚାହିଁବ ହେଇପାରିବ। ଯାତ୍ରୀମାନେ ଏଠିକି ଆସୁଛନ୍ତି ପୁରୀ ଲାଷ୍ଟ, ଏଇଟା ପୁରୀରୁ ଏଠୁ ଗଲା ପରେ ଯିଏ ପାରାଦ୍ୱୀପ କେଉଁଝର କଟକ ଯାଇକି ମଧ୍ୟ ଯାଇପାରୁଛନ୍ତି, କିନ୍ତୁ ଏଠୁ ଯାଇପାରୁନାହାନ୍ତି। ଆଉ ଭୁବନେଶ୍ୱର ମାଲିକମାନେ ମଧ୍ୟ କଟକରୁ ଗାଡ଼ି ଆସିବା ଭିତରେ କଳ୍ପନା ଛକ ଲୋଡ଼ିଂ ଦେଉନାହାନ୍ତି, ଗୋଟେ ଗୋଟେ ରଖିଛନ୍ତି ତାଙ୍କ ମ୍ୟାନେଜର ଗୁଣ୍ଡାଗିରି କରୁଛନ୍ତି, ତା ସହିତ ଷ୍ଟାଫ୍ମାନଙ୍କୁ ଅସହାସରେ ମଧ୍ୟ ଗାଡ଼ି କରୁଛନ୍ତି। ଆଉ କଟକରେ ମଧ୍ୟ 5 ମିନିଟ୍ ଦେଉଛନ୍ତି, ତାଙ୍କ ଗାଡ଼ି ଗୁଡ଼ା 40 ମିନିଟ୍ ପହଞ୍ଚାଣି ଲୋଡ଼୍ ହେଉଛି। ମନେକର ମୁଁ ଗୋଟେ ଷ୍ଟାଫ୍, ଆମ ଟାଇମ୍ ଧର 10:00, ଆମକୁ ସେଠି ଛଡ଼ା ହେଉଛି 12:00, ତେଣୁ ସମୟ ହେଲାବେଳକୁ କଳ୍ପନା ହେଲାବେଳକୁ ସେ କହୁଛନ୍ତି ତୁମେ ଟାଇମ୍ରେ ଆସ, ତେଣୁକରି ତାଙ୍କ ସେଠୁ ଟାଇମ୍ ନ ଦେବାରୁ ଆମେ ଏହାର ସମ୍ମୁଖୀନ ହେଉଛୁ, ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆର ପ୍ରଶାସନ ଯଦି ଉଚିତ ମୁକାବିଲା କରିବ ତାହେଲେ ସମୟ କ୍ରମରେ ଗାଡ଼ି ଠିକ୍ରେ ଚାଲିପାରିବ। ଏଇ ସମସ୍ୟା ରହୁଛି କିନ୍ତୁ ସବୁବେଳେ ସଫର ରହୁଛନ୍ତି ଏଇ ବସ୍ରେ କାମ କରୁଥିବା କର୍ମଚାରୀ ମାନେ, ତ କ'ଣ କହିବେ ଯେତେବେଳେ ଗାଡ଼ି ଯେଉଁ ଯାଉଛି ତାପରେ ସମସ୍ତେ ହଇରାଣ ହେଉଛନ୍ତି। ବସ୍ ବର୍ତ୍ତମାନ ଚଳାଚଳ ବନ୍ଦ ରହିଛି ଏବଂ ଏହାକୁ ନେଇ ସ୍ଥାୟୀ ସମାଧାନର ମଧ୍ୟ ଦାବି କରିଛି ବସ୍ ମାଲିକ ସଂଘ। ବହୁତ ବହୁତ ଧନ୍ୟବାଦ ଅକ୍ଷ, ସମସ୍ତ ସୂଚନା ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ।